କରୋନାକୁ କେମିତି ଆମେ ଦୂରେଇ ରଖିବା, କରୋନା ଠାରୁ ଆମେ ଦୂରେଇ ରହିପାରିବା। କେବଳ ଏଲୋପାଥିକ୍ ମେଡ଼ିସିନ ତା ନୁହେଁ, ଆମେ ଘରେଲୁ ଉପାୟ ମଧ୍ୟ କରିପାରିବା ଏବଂ ଏହା ଆମେ କରିକି ସିଦ୍ଧି କରିଛୁ ଏବଂ କିଛି ରୋଗୀ ଭଲ ହେଇସାରିଛନ୍ତି। ତେଣୁକରି ଆମେ ଆପଣଙ୍କ ଆଗକୁ ତାହା ଆଣୁଛୁ। ଚାଲନ୍ତୁ ଦେଖିବା ଆମେ କରୋନାରୁ କେମିତି କ'ଣ କରିବା ଘରେଲୁ ଉପାୟ। ପ୍ରଥମେ ଆପଣମାନେ ଆପଣ ଏମିତି ଗୋଟେ କପଡ଼ା ନିଅନ୍ତୁ। ଏମିତି କପଡ଼ା ନେଇ ଏମିତି ଧଳା କପଡ଼ା। ଧଳା କ'ଣ ପାଇଁ ନିଆହେଉଛି? କାହିଁକିନା ଧଳା ସବୁ ରଙ୍ଗକୁ ଅବଜର୍ଭ କରେ, ନିଜ ଭିତରେ ସମାହିତ କରେ, ସମାହିତ କରି ଏବଂ ପ୍ରତ୍ୟେକ ବାସ୍ନାକୁ ମଧ୍ୟ ଜଲ୍ଦି ଟାଣେ। ତେଣୁକରି ଆମେ ଏମିତି ଗୋଟେ କପଡ଼ା ନେବା। କପଡ଼ା ଉପରେ ଆପଣ ଦେଖୁଛନ୍ତି ଜୁଆଣି, ତେଣୁକରି ଜୁଆଣି ନେବା, ଜୁଆଣି କିଛି ରଖିବା ଏବଂ ଲବଙ୍ଗ 4ଟା। କିନ୍ତୁ ଲବଙ୍ଗ 4ଟାକୁ ଆମେ ଟିକେ କୁଟି ଦେବା, ଏମିତି କୁଟି ଦେବା। କୁଟିକି ସେଇ କୁଟାକୁ ଆମେ କ'ଣ କରିବା? ଲବଙ୍ଗକୁ ଏଇଥିରେ ରଖିବା। ଲବଙ୍ଗ, ଜୁଆଣି, ତା ସହିତ ଆମେ 2ଟା ଗୋଲମରିଚ ବି ଟିକେ କୁଟିକି ସେଇ କୁଟାକୁ ଆମେ ୟା ଭିତରେ ପକେଇବା, ସାମାନ୍ୟ କୁଟିକି। ଆଉ ମେନ୍ ଇନଗ୍ରେଡ଼ିଏଣ୍ଟସ୍ ହେଉଛି ଆମର ମେନ୍ କର୍ପୂର। କର୍ପୂରକୁ ଆମେ ଏମିତି ଭାଙ୍ଗିଦେବା, ଭାଙ୍ଗିକି ଟିକେ ଚୁରା କରିଦେବା। ଚୁରା କରିଦେଇକି ଏତିକି ଜିନିଷ ଆମେ ତାକୁ ଏମିତି ଗୁଡ଼େଇ ଦେବା। ଗୁଡ଼େଇକି ଆମେ ତାକୁ ଗଣ୍ଠି ବାନ୍ଧିଦେବା। ବାସ୍, ହେଇଗଲା ଆମର ଏହା କରୋନା ଦୂରୀକରଣର ପୋଟଳି ହେଇଗଲା। ଆକୁ ଆପଣ ପ୍ରତି 2-3 ମିନିଟ୍ରେ ଏମିତି ଶୁଙ୍ଘିବେ, ଦେଖିବେ ଆପଣଙ୍କର କୌଣସି କରୋନା କ'ଣ, ଥଣ୍ଡା ଜନିତ ରୋଗ। କାହିଁକିନା ଆପଣ ଜାଣିବା ଦରକାର, କରୋନାଟା ପ୍ରଥମେ ଆମର ଏଇ କଣ୍ଠରୁ ଆସୁଛି, କଣ୍ଠକୁ ଗଳାକୁ ଯାଉଛି, ତାପରେ ସେ ଥଣ୍ଡାଟା ଆଗ୍ରାଭେଟ୍ ପୁରା ବଡ଼ିର ସବୁ ପାର୍ଟସକୁ ଆଟାକ୍ କରୁଛି। ତେଣୁକରି ଏହାଦ୍ୱାରା ଆପଣଙ୍କର ଥଣ୍ଡା ଜନିତ, ଥଣ୍ଡା କିମ୍ବା କୌଣସି ବ୍ୟାକ୍ଟେରିଆ ଆପଣଙ୍କ ଭିତରକୁ ଯିବ ନାହିଁ। ସରିଗଲା ପ୍ରଥମ। ଦ୍ୱିତୀୟ ଆମେ କ'ଣ କରିବା? ଯେକୌଣସି ପ୍ରକାର ଜ୍ୱର ହେବ, ପ୍ରଥମେ ସିମ୍ପଟମ୍ସ ଜ୍ୱର ହେବ କିମ୍ବା ପତଳା ଝାଡ଼ା ହେଇକି ମଧ୍ୟ ସେଥିରୁ କରୋନା ଆରମ୍ଭ ହେଉଛି, ଯେଉଁଟାକି ଏବେ ଡକ୍ଟରମାନେ କହିଛନ୍ତି। ତେବେ ଆମେ କ'ଣ କରିବା? ଆପଣ ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଗଙ୍ଗଶିଉଳି ପତ୍ର। ଗଙ୍ଗଶିଉଳି ପତ୍ର, ଗଙ୍ଗଶିଉଳି ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଫିର୍ ବି ତାର ଫୁଲ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଗଙ୍ଗଶିଉଳି ପତ୍ର 7ଟା 8ଟା ନେଇଯିବେ। ଗଙ୍ଗଶିଉଳି ପତ୍ରରେ ଆପଣ କ'ଣ କରିବେ? ଗୋଲମରିଚ, ଗୋଲମରିଚ ସମସ୍ତେ ଜାଣିଛନ୍ତି। ଗୋଲମରିଚ, ଗଙ୍ଗଶିଉଳି ପତ୍ର 7-8ଟା, ଗୋଲମରିଚ 5ଟାରୁ 6ଟା ଗୋଲମରିଚ ନେବେ। ଗୋଲମରିଚ, ଗଙ୍ଗଶିଉଳି ପତ୍ର ଏବଂ ଆପଣ କ'ଣ କରିବେ? ଏଇଟା ହେଉଛି ଗଙ୍ଗଶିଉଳି ଗଛ। ଦେଖନ୍ତୁ ଫୁଲ କେମିତିଆ। ଏବେ ଆମେ ଗଙ୍ଗଶିଉଳିର ପତ୍ର ନେଲେ 7-8ଟା, ଗୋଲମରିଚ ନେଲେ। ଗୋଲମରିଚ ସମସ୍ତଙ୍କୁ ଜଣା ଅଛି ଗୋଲମରିଚ କ'ଣ ବୋଲିକି। ଠିକ୍ ଅଛି। ତାପରେ ଆମେ ଏଇ 2ଟାକୁ ଆମେ ଛେଚି ଦେବା। ଛେଚିକି ତା ରସ ରସ ବାହାର କଲା ପରେ ଆପଣ ଦେଖନ୍ତୁ ମହୁ, ମହୁ ତା ଭିତରେ ପକେଇକି କଞ୍ଚା ରସରେ ମହୁ ଗୋଳେଇକି ଆମେ ପିଆଇ ଦେବା। ସମସ୍ତେ ପିଇବା ସକାଳେ ଏବଂ ସନ୍ଧ୍ୟାରେ 2ଥର, 3 ଦିନ ପିଅନ୍ତୁ। ଯେକୌଣସି ପ୍ରକାର ଥଣ୍ଡା, ଜ୍ୱର ସବୁ ଆପଣଙ୍କ ଠାରୁ ଦୂରେଇ ଯିବ। ଯଦି କରୋନାର ଭାଇରସ୍ ଆସିଥିବ, ତା ନିଶ୍ଚୟ ପଳେଇଯିବ ତାକୁ କଞ୍ଚା। ଏବଂ କ'ଣ କରିବେ? ଦିନକୁ 3 ଥର ଆପଣ କ'ଣ କରିବେ? ତୁଳସୀ ପତ୍ର, ଜୁଆଣି, ଗୋଲମରିଚ ଏଇ 3ଟା, ଡାଲଚିନି 2 ଖଣ୍ଡ, ଲବଙ୍ଗକୁ ଫୁଟେଇ ଦେବେ। ଫୁଟେଇକି ଏହିପରି ପାଣି ତିଆରି ହେଇଯିବ ଆପଣଙ୍କର। ଏଇ ପାଣିକୁ ଆପଣ ଗରମ ଗରମ ଚା ପରିକା 2-3 ଥର ପିଇବେ। ଆପଣ ଚା ତ ପିଉଛନ୍ତି, ଗରମ ଦିନେ ଚା ନ ପିଇକି ବରଂ ଏମିତି। ଆଉ ସେଥିରେ କ'ଣ ପକେଇବେ? ଚିନି ନୁହେଁ, ମହୁ ପକେଇବେ। କଫ ଗୁଡ଼ା କଟିଯିବ। ତେଣୁକରି ମହୁ ପକେଇକି ଆପଣ ବାରମ୍ବାର ଆକୁ ସେବନ କରିବେ। ଏବେ ଆମେ ଯିବା ଷ୍ଟେପ୍ 3। ଆମେ କରିବା ଆମ ଘରଟାକୁ କେମିତି ପୁଣି ସାନିଟାଇଜ୍ କରିବା। ଘରେ କ'ଣ ଆପଣ ସ୍ପ୍ରେ ସବୁବେଳେ ପକାଉଥିବେ ନା? ଆମର ଘରେଲୁ ଉପାୟ, ବହୁତ ସୁନ୍ଦର ଉପାୟ। ଆମର ଓଡ଼ିଆମାନେ ସମସ୍ତେ ଜାଣିଛନ୍ତି ଝୁଣା କତା ନେବେ, ଝୁଣା, ଝୁଣା ଦେଇକି ଆମର ଝୁଣା କେବଳ ଏଇଟା ପକେଇକି ଝୁଣା କରିବେନି। ଝୁଣା ସହିତ ଆପଣ କ'ଣ ପକେଇବେ? ଝୁଣା ସହିତ ଆପଣ ଜୁଆଣି ଯେମିତି ହେଲେ ପକେଇବେ। ଜୁଆଣିରେ ଆମର ଦେଖାଯାଉଛି କି ଆମର ଯେକୌଣସି ଭାଇରସକୁ କାଟିବାର ଶକ୍ତି ଆ ଭିତରେ ଅଛି ଏବଂ କର୍ପୂର ନିଶ୍ଚୟ ପକେଇବେ। ଆପଣ ଜାଣିଥିବେ, ଯେତେବେଳେ ପ୍ରଥମେ ସ୍ୱାଇନ୍ ଫ୍ଲୁ ଆସିଲା, ସେତେବେଳେ ଆମର କ'ଣ କହୁଥିଲା, ହୋଲିରେ ଆପଣ ସମସ୍ତେ ନେଇକି ଆମର କର୍ପୂର ପକାନ୍ତୁ। କ'ଣ ପାଇଁ ନା ସେ ଭାଇରସଟା କଟିଯିବ। ଆମର ଏଇ ଯେଉଁ କରୋନାଟା 2003ରେ ସ୍ୱାଇନ୍ ଫ୍ଲୁ ଭାବରେ ଆସିଥିଲା, ଯାହାକୁ ବି ଆମେମାନେ ଇଗ୍ନୋର କରିଯାଇଛେ। 2009ରେ ମଧ୍ୟ ଆସିଥିଲା, କିନ୍ତୁ ଏବେ ବେଶୀ ଆଗ୍ରାଭେଟ୍ ହେଇଛି। ତାର ଦ୍ୱିତୀୟ ତୃତୀୟ ଭର୍ସନ ଆସିଛି ବୋଲି କୁହାଯାଉଛି। ତେଣୁକରି ଆମେ ଏଇ ଝୁଣାରେ ଝୁଣା ଦେବା ସହିତ ନିଶ୍ଚୟ ପ୍ରତିଦିନ ସନ୍ଧ୍ୟାବେଳେ ଝୁଣା ଦେବେ, ଜୁଆଣି ସେଥିରେ ପକେଇବେ, ସେଥିରେ କର୍ପୂର ପକେଇବେ, ଲବଙ୍ଗ 2ଟା ପକେଇବେ, ଅଳେଇଚ ଗୋଟେ ପକେଇବେ। ଏତିକି ଆପଣ ପକେଇକି ଦେଖନ୍ତୁ, କରୋନାରୁ ଆପଣ ଦୂରେଇ ରହିପାରିବେ। ତେବେ ଆମେ ଜାଣିଲେ ଏଇ ଘରେଲୁ ଜିନିଷ ଗୁଡ଼ାକ ତ ଆମେ କରିପାରିବା। କ'ଣ ଗୋଟେ ଆପଣ କରୋନା ପୁଟୁଳି, ଆପଣ ଯଦି ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ଘରେ 10ଟା ପୁଟୁଳି କରିକି ବାଣ୍ଟନ୍ତୁ। କିନ୍ତୁ ଗୋଟେ ଜିନିଷ, ଆପଣ କାହାକୁ ଯଦି ହେଲ୍ପ କରିବେ, ଆପଣ ଜାଣିଥିବା ଦରକାର ଆପଣଙ୍କ ଘରେ କାହାକୁ ଜ୍ୱର, ଥଣ୍ଡା, ସର୍ଦ୍ଦି ହୋଇନି। ଆପଣ କପଡ଼ା ଏମିତି କରିକି ପାଖରେ ରୁମାଲ ପରିକା ପକେଟରେ ରଖନ୍ତୁ। ବାହାରକୁ ଯୁଆଡ଼େ ଯାଉଛନ୍ତି, ଆପଣ କହୁଛନ୍ତି କ'ଣ ନା ଆମେ ଆଷ୍ଟ୍ରେନ୍ସରେ ସାନିଟାଇଜରରେ ଆମେ ଇଏ କରୁଛୁ। ତାପରେ ଆପଣ କର୍ପୂର ମଧ୍ୟ ଏମିତି ହାତରେ ଟିକେ ନିଅନ୍ତୁ, କରିକି ଆପଣ ଏମିତି ମକଚି ଦିଅନ୍ତୁ। ଦେଖନ୍ତୁ, ଆପଣ ପୁରୀ ମନ୍ଦିର, ଯେକୌଣସି ମନ୍ଦିର ଯାଉଛନ୍ତି, ଠାକୁରଙ୍କ ପାଖରୁ ଏମିତି ଆଣିକି ଆପଣଙ୍କ ଆଖିରେ ଏମିତି ଲଗେଇ ଦିଅନ୍ତି। ଆମର ସଂସ୍କାର, ଆମର ବେଦ କେତେ ଆଗକୁ, ସାଇନ୍ସ କେତେ ଡେଭଲପ୍, ଆମେ ତାକୁ ଇଗ୍ନୋର କରିଯାଉଛୁ। ଜଗନ୍ନାଥ ମନ୍ଦିର, କୌଣସି ମନ୍ଦିରରେ ଯିବେ, ଜଗନ୍ନାଥଙ୍କୁ ଆଳତି କଲା ପରେ ଏମିତି ଆଣିକି ଏମିତି ମକଚି ଦେବେ, ଆପଣ ଆଖିରେ ଲଗେଇଦେବେ, ଟିକେ ଥଣ୍ଡା ଥଣ୍ଡା ଲାଗେ। ତାର କାରଣ କ'ଣ? କାରଣ ହେଉଛି ଏତେ ଲୋକଙ୍କ ଭିତରେ ସେ ଭାଇରସଟା ଆଉ ଆପଣଙ୍କୁ ଯିବନି। ଦେଖୁଛନ୍ତି କେତେ ସୁନ୍ଦର ଉପାୟ? ଆପଣ ଏହାକୁ କରନ୍ତୁ, କରୋନାରୁ ଦୂରେଇ ରୁହନ୍ତୁ। ଆଉ କରୋନା ପାଇଁ ପ୍ୟାନିକ୍ ହେଇକି ସମସ୍ତେ ବେଶୀ ଡରୁଛନ୍ତି। ଆପଣ ପ୍ୟାନିକ୍ ହୁଅନ୍ତୁ ନାହିଁ। ଆଚ୍ଛା, ଆପଣ ତ ଜାଣିଲେ କେମିତି ଆମେ କରୋନାରୁ ଦୂରେଇ ରହିବା। ଆପଣମାନେ ନିଶ୍ଚୟ କରନ୍ତୁ ଆଉ ଆମ ଡେସ୍କ୍ରିପସନ୍ ବକ୍ସରେ ଆପଣ ଲେଖିକି ଦିଅନ୍ତୁ। ନମସ୍କାର।